Welcome to my channel. ମୁଁ ମଞ୍ଜୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଦା ତେଜପତ୍ର ମିଶା ଚାହା। ଆସନ୍ତୁ, ତେଜପତ୍ର ଅଦା ମିଶା ଚାହା କିପରି ବନେଇବା, ତାର ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ଗୋଟେ କପ୍ ପାଣି, କିଛି ଚା ଗୁଣ୍ଡ, ଛେଚା ଅଦା, ଦୁଇଟି ତେଜପତ୍ର ଓ କିଛି ଚିନି। ଆସନ୍ତୁ, କିପରି ଚା ପ୍ରସ୍ତୁତ କରିବା ଦେଖିବା। ଏଥରକ ଆସନ୍ତୁ, ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ଗୋଟିଏ ପାତ୍ର ରଖିବା। ମୁଁ ଚୁଲା ଉପରେ ଗୋଟିଏ ପାତ୍ର ରଖିଲି। ତାପରେ ଏ ଗ୍ଲାସ୍ କ୍ଷୀରକୁ ରଖିଲି। କ୍ଷୀରଟି ଟିକେ ଫୁଟି ଆସିବା ପରେ ମୁଁ ପାଣି ଦେବି। ଏଥରକ କ୍ଷୀର ଫୁଟି ଆସିଲାଣି। ଆମେ ଗ୍ୟାସ୍କୁ ଟିକେ ସିମ୍ରେ ରଖିବା। ତାପରେ ରଖିଥିବା ପାଣିକୁ ସେ କ୍ଷୀର ଉପରେ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇବା। ଏଥରକ କ୍ଷୀର ପାଣି ଫୁଟିବାକୁ ଛାଡ଼ିଦେବା। ଏଥରକ ଆମେ ସେ କ୍ଷୀର ପାଣି ଯେଉଁ ଫୁଟୁଛି, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ଚାହା ଗୁଣ୍ଡ ମିକ୍ସ କରିବା। ତାପରେ ଚିନି କିଛି ମିକ୍ସ କରିବା। ଆବଶ୍ୟକ ଅନୁସାରେ ଚିନି ପକାଇବା। ତାପରେ ମୁଁ ଦୁଇଟି ତେଜପତ୍ର ତା ଉପରେ ରଖିଲି। ଟିକେ ଫୁଟିବାକୁ ଛାଡ଼ିଦେବା। ଏଥରକ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ତାକୁ ଟିକେ ଘାଣ୍ଟି ଦେବା। କ୍ଷୀର ଫୁଟି ଆସିଲା ପରେ ଆମେ ଅଦା ପକାଇବା, ନଚେତ୍ ଅଦା ପକାଇଲେ ଚାଟି ଛିଣ୍ଡିଯିବ। ଏଥରକ ଚା ଫୁଟି ଆସିଲାଣି। ମୁଁ ତା ଦେହରେ ଅଦା ପକାଉଛି। ତାକୁ କେତେ ସମୟ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଚାକୁ ଟିକେ ଫୁଟିବାକୁ ସମୟ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଏଥରକ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଏଥରକ ଆମର ପ୍ରସ୍ତୁତ ହୋଇଗଲା ଅଦା ତେଜପତ୍ର ମିଶା ଚା। ଆକୁ ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ଛାଣିଦେବା। ଏଥରକ ଆମର ଚା ପ୍ରସ୍ତୁତ ହୋଇଗଲା। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଗୋଟିଏ ପାତ୍ରକୁ ଛାଣିଦେବା। ଏଥରକ ଆମର ଅଦା ତେଜପତ୍ର ମିଶା ଚା ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଆକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।